ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ଗତକାଲି ହୋଲି ଥିଲା, ପବିତ୍ର ଉତ୍ସବ ଥିଲା, ସମସ୍ତଙ୍କ ଆନନ୍ଦ ଉଲ୍ଲାସର ଉତ୍ସବ ଥିଲା ଏବଂ ହୋଲି ପୂର୍ବରୁ ବାରମ୍ବାର ପୋଲିସ ଆଡମିନିଷ୍ଟ୍ରେସନ ବହୁତ ଦାମ୍ଭିକପୂର୍ଣ୍ଣ ଘୋଷଣା ସବୁ କରୁଥିଲେ, କିନ୍ତୁ ଲାଗୁଛି ସବୁ ଫସର ଫାଟିଗଲା ଏବଂ ଆଇନ ଶୃଙ୍ଖଳା ଏ ରାଜ୍ୟରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତକାଲି ତା ସଦ୍ୟତମ ଉଦାହରଣ ହୋଲି ଦିନ, ଏବଂ ଯାହା ରିପୋର୍ଟ ଆସୁଛି ଗୋଟିଏ ଦିନରେ 6ଟି ଜାଗାରେ ମର୍ଡର ହେଇଛି, ହତ୍ୟାର ଅଭିଯୋଗ ଆସିଛି ଏବଂ ଏଇଟା ଗୋଟେ ସାଂଘାତିକ ବ୍ୟାପାର। ଏବଂ ଆଗରୁ ଆପଣ ଦେଖୁଥିବେ ଯେ ନାରୀ ଧର୍ଷଣ, ନାରୀ ଅପହରଣ, ନାରୀ ହତ୍ୟା ତୁଳନାତ୍ମକ ଭାବରେ ବହୁତ ସଂଖ୍ୟାରେ ବଢ଼ିଯାଇଛି। ଆଗରୁ ଆମେ ବାରମ୍ବାର ବିଧାନସଭାରେ ଏଇଟା ବି ଏ ପ୍ରଶ୍ନ ସମସ୍ତେ ଉତ୍ଥାପନ କରିଛନ୍ତି, ବିରୋଧୀ ଦଳ ଉତ୍ଥାପନ କରିଛନ୍ତି, ମିଡିଆ ତାକୁ ଉତ୍ଥାପନ କଲେଣି, କିନ୍ତୁ ଲାଗୁଛି ସରକାର ନିଦରେ ଶୋଇଯାଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଦ୍ରୁତ ଭାବରେ ନିମ୍ନଗାମୀ ହେଉଛି ଏବଂ ଗତକାଲି ହୋଲି ଦିନ ତାର ସଦ୍ୟତମ ଉଦାହରଣ। ସମ୍ପୂର୍ଣ୍ଣ ଭାବରେ ପୋଲିସ ବ୍ୟବସ୍ଥା ଫେଲ୍ ମାରିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଫେଲ୍ ମାରିଛି। ଆପଣ କଳ୍ପନା କରନ୍ତୁ, ଗୋଟିଏ ଦିନରେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ 6ଟି ହତ୍ୟା ଘଟଣା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପ୍ରିଭେଣ୍ଟିଭ ମେଜର ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। ଏଇଟା ଅତ୍ୟନ୍ତ ଦୁଃଖଦାୟକ। ସ୍ୱାଭାବିକ ଭାବରେ ଯେତେବେଳେ ବିଧାନସଭା ଚାଲିଛି, ରାଜ୍ୟର ଜନସାଧାରଣଙ୍କର ଦିନ ପ୍ରତିଦିନର ଏବଂ ଦୀର୍ଘକାଳୀନ ସମସ୍ୟା ଆଲୋଚନା କରିବା ପାଇଁ ବିଧାନସଭା ଅଛି। ତ ଯେତେବେଳେ ଆମର ସମସ୍ତଙ୍କ ସମ୍ମୁଖରେ ଆଇନ ଶୃଙ୍ଖଳାର ଏତେ ଅଧୋଗତି ହେଉଛି, ଆଲୋଚନା ହେବାର ଆବଶ୍ୟକତା ରହିଛି। ସବୁ ଏ ପ୍ରକାର ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଉଠାଉଛୁ। ମୁଁ ଯାହା କହିଲି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଲାଣି, ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ, କୌଣସି ନିୟନ୍ତ୍ରଣ ନାହିଁ, ବା ସରକାର ସେ ବାବଦରେ କୌଣସି ସିରିୟସନେସ୍ ଅଛି ବୋଲି ମଧ୍ୟ ଜଣାପଡ଼ୁନାହିଁ। କେବଳ ଖବରକାଗଜରେ ମିଡିଆରେ ବୟାନ ଦେଲେ ଯଥେଷ୍ଟ ନୁହେଁ, ଆପଣ ଯାହା ବୟାନ ଦେଉଛନ୍ତି, ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ତାକୁ ତ କାର୍ଯ୍ୟରେ ଦେଖାନ୍ତୁ। କାର୍ଯ୍ୟରେ ତ ଶୂନ, ଜିରୋ। ଆଉ ବଡ଼ ବଡ଼ ଭାଷଣ ଦେଲେ କ'ଣ ହେବ? ତେଣୁ ସାରା ରାଜ୍ୟବାସୀ ବର୍ତ୍ତମାନ ଗୋଟେ ଭୀତଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଏପରି ଅବସ୍ଥା ଆମେ କେବେ ଆଗରୁ ଦେଖିନଥିଲୁ। ଦେଖନ୍ତୁ, ଅଧ୍ୟକ୍ଷ ପଦ ମାସେ ହେଲାଣି ଖାଲି ଅଛି, ମାନେ ରେରା ସଂସ୍ଥା ବର୍ତ୍ତମାନ ନେତୃତ୍ୱ ବିହୀନ ହେଇଗଲାଣି ଏବଂ ଆମେ ଯାହା ଶୁଣୁଛୁ ଯେ ବହୁ ଦିନ ଧରିକରି ଯେଉଁମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି ତାଙ୍କର ରେଜିଷ୍ଟ୍ରେସନ ହେଇପାରୁନାହିଁ ବିଭିନ୍ନ କାରଣରୁ ଏବଂ ସରକାରଙ୍କର କୌଣସି ସିରିୟସନେସ୍ ଦେଖାପଡ଼ୁନାହିଁ। ତେଣୁ ଆମେ ଅନୁରୋଧ କରିବୁ ଯେ ତୁରନ୍ତ ଯେଉଁ ଅଧ୍ୟକ୍ଷ ପଦ ଖାଲି ଅଛି ସେ ଜାଗାରେ ଗୋଟେ ଅଧ୍ୟକ୍ଷଙ୍କୁ ନିଯୁକ୍ତ କରନ୍ତୁ ସରକାର। ଚର୍ଚ୍ଚା ତ ଆପଣମାନେ କରନ୍ତି ନା, ମିଡିଆ ତ ଚର୍ଚ୍ଚା କରାଏ ନା। ତେଣୁ ମିଡିଆ ଯେତେବେଳେ ଚର୍ଚ୍ଚା କରେ ଲୋକ ବି ଚର୍ଚ୍ଚା କରନ୍ତି, ଅନେକ ସମୟରେ ଭିତ୍ତିହୀନ କଥା ଉପରେ ବି ଚର୍ଚ୍ଚା ହୁଏ। ତେଣୁ ଚର୍ଚ୍ଚାରେ ଅନେକ ଲୋକ ଆନନ୍ଦ ମିଳେ। ସ୍ୱାଭାବିକ କଥା। ଚର୍ଚ୍ଚା ମୁଁ କଣ, ଚର୍ଚ୍ଚା ତ ଆପେ ଆପେ ହୁଏ ନାହିଁ ନା, ଚର୍ଚ୍ଚାକୁ କିଛି ଲୋକ ସୃଷ୍ଟି କରନ୍ତି, ସେଥିରେ ତାଙ୍କୁ ମଜା ମିଳେ। ତେଣୁ କିଛି ଲୋକ ଚର୍ଚ୍ଚା ସୃଷ୍ଟି କରନ୍ତି, ଏଥିରେ କିଏ ବାଧା ଦେଇପାରିବ? ମିଡିଆ ବି ଚର୍ଚ୍ଚା ସୃଷ୍ଟି କରନ୍ତି, କିଛି ରାଜନୈତିକ ଲୋକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଚର୍ଚ୍ଚା ସୃଷ୍ଟି କରନ୍ତି। ଚର୍ଚ୍ଚା ତ ବିଭିନ୍ନ ଆଡ଼ୁ, ଏବଂ ସେ ଚର୍ଚ୍ଚା ଶୁଣି ଲୋକେ ଆହୁରି ଚର୍ଚ୍ଚା କରନ୍ତି। ତେଣୁ ଚର୍ଚ୍ଚାରୁ ଚର୍ଚ୍ଚା ଜାତ ହୁଏ। ମୁଁ କୌଣସି ଦଳ କଥା ମୁଁ କହୁନାହିଁ, କିନ୍ତୁ ସାଧାରଣ ଯେଉଁ ଚର୍ଚ୍ଚା ହୁଏ ସେ ଚର୍ଚ୍ଚା ସୂତ୍ରଧର କିଏ? ଆପଣମାନେ ନା ଚର୍ଚ୍ଚାକୁ ସୃଷ୍ଟି କରନ୍ତି। ଏବଂ କିଛି ଲୋକ ଥାଆନ୍ତି ମିଡିଆ ବାହାରେ ବି, ମିଡିଆର ତ କର୍ତ୍ତବ୍ୟ ବିଭିନ୍ନ କଥା ଚର୍ଚ୍ଚା କରିବେ ସେମାନେ, ସେଥିରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ କିଛି ଲୋକ ଥାଆନ୍ତି ସେମାନେ ମାନେ ଆକାଶରୁ ଏକଦମ ବମ୍ ପକେଇଦେବେ, ବିନା ବେଘରେ ସେମାନେ ବଜ୍ରପାତ କରିଦେବେ। ଏମିତି ବହୁତ ଲୋକ ଥାଆନ୍ତି, କରନ୍ତି ସେମାନେ। ରାଜନେତା ଥାଆନ୍ତି, ଅଣରାଜନୈତିକ ଲୋକ ବି ଥାଆନ୍ତି, ସମସ୍ତେ ଥାଆନ୍ତି। ହଁ, କିଛି ଲୋକ ମଜା ଲାଗେ, ମାନେ ଏକଦମ ନିର୍ମଳ ପାଣିକୁ ଗୋଳିଆ କରିବା, ଗୋଳିଆ ପାଣିରୁ ମାଛ ଧରିବା ବି କିଛି ଲୋକଙ୍କୁ ବଡ଼ ପସନ୍ଦ ଲାଗେ। ଏତେ କିଏ କ'ଣ କରିବ? ଆଚ୍ଛା, ଦିଲ୍ଲୀ କ'ଣ ୱାଶିଂଟନରେ ଅଛି କି? ଭାରତବର୍ଷରେ ଅଛି ନା। ଦିଲ୍ଲୀ ପରା ରାଜଧାନୀ। ମୁଁ ବି ତ ଦିଲ୍ଲୀ ଯାଏ, ବହୁ ଲୋକ ଦିଲ୍ଲୀ ଯାଆନ୍ତି। ଆପଣ ଏୟାରପୋର୍ଟ ଯାଇ ଦେଖନ୍ତୁ, ରେଲୱେ ଷ୍ଟେସନ ଯାଇ ଦେଖନ୍ତୁ, ପ୍ରତିଦିନ ଶହ ଶହ ହଜାର ହଜାର ଲୋକ ଦିଲ୍ଲୀ ଯାଉଛନ୍ତି। ତେଣୁ ଦିଲ୍ଲୀ ପରା ରାଜ୍ୟର ରାଜଧାନୀ। ଲୋକ ଗାଁ ଗଣ୍ଡାରୁ ଭୁବନେଶ୍ୱର ଆସନ୍ତି ନାହିଁ, ଭୁବନେଶ୍ୱର ପରା ରାଜ୍ୟର ରାଜଧାନୀ। ତେଣୁ ରାଜଧାନୀକୁ ଯିବାରେ କଟକଣା ଆପଣ ଜାରି କରିବେ କି?